दुकान करुच्ची टंकाटे पैसा माने दौनी ଆଉ ना କ'ଣ ସେ କରୁଛି? ଖାଲି ଯାହା ସଉଦା ଟିକେ ଆମ ଘର ଲୋକ ଖାଉଛନ୍ତି ତା ଯୋଉ ଦି ତିନି ଜଣ ରହୁଛନ୍ତି ବାସ୍ ଏଇ ତା ଦେହରେ ଦୋକାନ ଖାଲି ହେଇଯାଇଥିବ ବାକି ଦେଇ ଦେଉଥିବ। ହେଲା ବାକି ତ ତାର ତ ଦୁନିଆ ପଡ଼ିଛି ଦୋକାନ ଦେଖିଲା ବେଳକୁ ଖାଲି ହେଇଯିବ ପୁଣି ଘରେ ପଇସା ନେଇ ଦୋକାନ ଭରିବ ସେ ବାଳ ଦୋକାନ କରିକି ଲାଭ କ'ଣ ବନ୍ଦ କରିଦେବ। ଘରେ ପଇସା ନେଇ ଦୋକାନ ଭରେ ଏଇ ଅଧ୍ୟୟନ କରିକି ବାହାଘରର ଦୋକାନ ପୁରା ଖାଲି ହେଇଯାଇଥିଲା 10,000 ଟଙ୍କା ନେଇକି ବାହାଘରର ଦୋକାନ ଭରିଲା ହେଲା ଭାଇ ସେ 10,000 ଟଙ୍କା ଫେରେ ପଡ଼ିଛି ଦେହରେ ପଡ଼ିଛି ତାକୁ ଫେରେ ସୁଝା ହବ। ବଢ଼ିଆ ବଢ଼ିଆ। ଏମିତି ସେ କରୁଛି ଘରେ ରହିକି ତାକୁ କ'ଣ ତାକୁ କହିବି ଆଉ ବାହାରକୁ ପଡ଼ି ଯିବୁ ତ ଖଟି ପାରିବୁନି କହିବ ମୋତେ ଶୋଇବାକୁ ଦେଉନ ହେଲା ବିଲର କାମ ତ ଏକରେ କିଛି ଜାଣିନି କାମ ଧନ୍ଦା ଦୋକାନଟା ଭଲ କ'ଣ ଚଲାଉନି।